ତ ଏଇ ଦେଖନ୍ତୁ, ମୁଁ ତ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି କଖାରୁ, କଖାରୁ ଡଙ୍କ, ଆଳୁ, ସାରୁ ସବୁ ପକାଇ ଦେଇକି, ତ କଞ୍ଚା ମସଲା ଗୋଟେ ପକାଇ ଦେଇଛି, ସୋରିଷ ମସଲାକୁ। ତ ଜିରା, ସୋରିଷ, ଲଙ୍କା, ଲଙ୍କା ତ ନଥିଲା ଯେହେତୁ ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିନି। ତ ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ସବୁ ପକାଇ ଦେଇଛି। ଏଠି ବି ବାଇଗଣ ରଖିଛି, ତାକୁ ଫୁଟିଲେ ଯାଇକିନି ବାଇଗଣ ଆଉ ଏହାର ପତ୍ର, କଖାରୁ ପତ୍ର, ତାକୁ ଧୋଇକି ଆଣି କାଟିକି ଏଥିରେ ପକାଇବି। ଆକୁ ଫୁଟିଲେ ତ ଏଥିରେ କଞ୍ଚା ମସଲା ପକାଇଦେଲି। ତ ଏଥିରେ ଏବେ ଲୁଣ, ଏଥିରେ ବି ସବୁ ଲୁଣ ପକାଇଦେବି, ଲୁଣ, ହଳଦୀ, ତ ଲଙ୍କାଗୁଣ୍ଡ ସବୁ ପକାଇଦେବି। ପକାଇ ଦେଇକି ତାକୁ ପାଣି ଦେଇକିନି ବସେଇଦେବି। ତ ତାକୁ ବସେଇଦେବା, ତ ଫୁଟିଲେ ବାଇଗଣକୁ ପକାଇଦେବି। ତ ଏବେ ତ ତରକାରୀ ବସେଇଦେବି। ତ ଏବେ ମୁଁ ଯାଉଛି ପାଣି ନେଇ ଆସିବି। ପୁଅ ବି ତ ସେଠି ପାଠ ପଢ଼ୁଛି, ଦେଖନ୍ତୁ। ବସେଇଦେବି, ଯାଇ ପାଣି ନେଇ ଆସିବି। କ'ଣ ବାବା, କ'ଣ ସଇଲା କହିଲେ ଦେଖିଆ? ହଁ, ହୁଁ, ପୁଅଠୁ ତ ଘୋଷା, ଏଲ୍ ଫର୍ ସ୍ପେଲିଂ ସବୁ ଘୋଷା ନେଉଥିଲି। ତ ହଉ, ମୁଁ ପୁଅଠୁ ଭଲ ନେଇ ସାରେ। ତ ମୁଁ ଯାଇ ଟିକେ ବସେଇ ଦିଏ ରୋଷେଇଟା, ଯାଇକି ପୁଣି ପାଣି ଆଣିବି। ଆଉ ମୋ ବାବା, ମୁଁ ଏଇନା ଛତୁଆ ଖାଇସାରିଲିଣି। ମୋ ବାବା ଇଟିଲି ତରକାରୀ ଆଣିଦେଇଛନ୍ତି, ମୁଁ ବସିକି ଖାଉଛି। ଆପଣମାନେ କ'ଣ ଖାଉଛନ୍ତି? ଦେଖନ୍ତୁ, ବସିକି ଖାଉଛି। ସେ ଖାଇପାରିବି ନାହିଁ, ସେ ଆପେ କେବେ ଖାଏନି, ତ ଆଜି ଖାଉଛି ଫାଷ୍ଟ ଟାଇମ୍ ପାଇଁ ଆପେ। ହାଏ, ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ, ଅନ୍ୟ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୁଁ ତ ଏବେ ଗାଧେଇ ନାହିଁ, ସବୁ ବାସି କାମ ସରିଗଲାଣି। ତ ପୁଅ ବି ବ୍ରସ୍ କରିସାରିଲାଣି। ତ ପୁଅକୁ ଏବେ ଛତୁଆ ବାହାର କରିଛି, ଖୋଇଦେବି। ପୁଅକୁ ଛତୁଆ ଖୋଇ ସାରିଲା ପରେ ମୁଁ ଯିବି ଗାଧେଇବି। ତ ଗାଧେଇକି ଆସିକି ପୁଣି ପୂଜାପୂଜି କରିବା ଆଉ ଏମିତି। ଆଉ ତ ଭାତ ବି ବସା ବସି, ରୋଷେଇ ବସେଇ ହେବ। ଯାଇ ପୁଅକୁ ଏବେ ଖୋଇଦେବା ଚାଲ। ପୁଅ ତାର ଖେଳୁଛି, ଖେଳୁଛି। ପୁଅକୁ ଖୋଇଦେବା, ଖୋଇ ଦେଇକି ଯିବା ଗାଧେଇ। ତ ମୁଁ ଗାଧେଇକି ତ ଆସିସାରିଲିଣି। ତ ପଳେଇ ଯାଇଥିଲି ପୁଅକୁ ଖୋଇ ଦେଇ ଗାଧେଇ। ଗାଧେଇକି ଆସିକିନି ତ ଠାକୁର ବାସନ ବି ଧୁଆ ଧୁଇ କରିସାରିଲିଣି। ଦେଖନ୍ତୁ, ଧୁଆ ଧୁଇ କରିକି ପାଣି ଫାଣି ଆଣିକି ରଖିଛି। ଗୁରୁବାର କଳସ ବସେଇବା, ଆମ୍ବ ଡାଳ, କଦଳୀପତ୍ର ତ ସବୁ ଆଣିକି ରଖିଦେଇଛି। ତ ଏବେ ମୁଁ ପୂଜା କରିବି। ତ ଏଠି ବି ଶାଗ ତାଙ୍କର ଦେଇଥିଲେ, କଖାରୁ ଶାଗ, ତ ଏଠି ଅଛି। ତ ସେ ତ ବାଛୁ ଦେଇଛନ୍ତି ଟିକେ, କାରଣ ଲେଟ୍ ହେଲାଣି, ବାଛି ଦେଉଛନ୍ତି। ତ ଶାଗ କରାହବ, କଖାରୁ ଡଙ୍କ ଆଜି କରାହବ। ତ ଚାଲନ୍ତୁ ଆଉ ପୂଜା ସୁଜି କରିଦେବା। ଆଉ ତ ମୁଁ ତ କାମ ସାରି ଦେଇକି ପନିପରିବା ସବୁ କାଟି ଦେଇଛି ତ କଖାରୁ ଶାଗ କରିବା ପାଇଁ। ହେଲେ କ'ଣ କରିବି, କାଟି ତ ଦେଇଛି, ହେଲେ ଲାଇନ୍ ନାହିଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଆମର ଶିଳ ବି ତ ନାହିଁ ବଟା ବଟି କରିବା ପାଇଁ ନା। ତ ଆଉ କ'ଣ କରିବି? ତ ସେଇଥିପାଇଁ ବସିଛି ଆଉ ପନିପରିବା ସବୁ କାଟି ଦେଇକି। ଆଉ ତାର ତ କିଛି କାମ ନାହିଁ, ସେଥିପାଇଁ କ'ଣ କରିବି? ପୁଅ ବି ତାର ଏଠି ବସିକି ପଢ଼ୁଛି। ତ ଏଇ ଦେଖନ୍ତୁ, ବସିକି ତାର ସେ ପଢ଼ୁଛି, ଲେଖୁଛି। ସେ କହୁଛି ଭିଡ଼ିଓକୁ ସେ ଆସିବା ପାଇଁ ସେ ବହୁତ ଆଗ୍ରହ ହେଉଛି। କହୁଛି ତାକୁ ଦେଖା, ମୋର କ'ଣ ଲେଖୁଛି ଦେଖା, ଦେଖେଇ ଦେଖନ୍ତୁ। ତ ସେ ବସିକି ଲେଖୁଛି ଏଇଠି। ଏମିତି, ଆରେ ଏମିତି ଏମିତି ତଳକୁ। ଦେଖ, ସେ କହୁଛି ମୁଁ କ'ଣ ଲେଖୁଛି, ଟିକେ ଭିଡ଼ିଓକୁ ଆସିବା ପାଇଁ ସେ ବହୁତ ଆଗ୍ରହ ହେଉଛି। ତ ସେ ବସିକି ପଢ଼ୁଛି। ତ ଲାଇନ୍ ଆସିଲେ ଗ୍ରାଇଣ୍ଡର କରିକି ରୋଷେଇବାସ କରିବି, ଆଉ କ'ଣ କରିବି? ଆଉ ତ ଏବେ ତ ଲାଇନ୍ ପଳେଇ ଆସିଲାଣି। ତ ଲାଇନ୍ ଆସିଲାଣି, ତ ଏବେ ଆମେ ଆଗେ ଯିବା ଗ୍ରାଇଣ୍ଡିଙ୍ଗ କରିଦେବା ମସଲାଟା। ଗ୍ରାଇଣ୍ଡିଙ୍ଗ କରିଦେଇକିନି ତ, କାହିଁକିନା ଲାଇନ୍ କି ତ ଭରସା ନାହିଁ ନା, ତ କେତେବେଳେ ପଳେଇଯିବ। ତ ଆଗେ ଯାଇକି ଗ୍ରାଇଣ୍ଡର କରିଦେବା, ତାପରେ ଯାଇକି ପାଣି ଆସିଲେ, ଗ୍ରାଇଣ୍ଡର କରିସାରିବା, ପାଣି ତ ଆସିଯାଇଥିବ ନା, ତ ପାଣି ଯାଇକି ନେଇ ଆସିବା। ତ ନେଇ ଆସିକି ତାପରେ ଯାଇକି ରୋଷେଇ ବସେଇବା, ଆଉ ରୋଷେଇ ତ ବସେଇବା। ଆଉ ଲାଇନ୍ ତ ପଳେଇ ଆସିଲା, ଆଗେ ତ ମସଲାଟା ହିଁ କରିଦେବା ନା। ନା ପାଣି ଆଣିଲେ ବି ସିନା ରୋଷେଇ ହେବ। ଆଗେ ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ଯିବା ପାଣି। ପୁଅ ତାର ଏଠି ବସି ତାର ପଢ଼ୁଛି, ତ ପଢ଼ୁଥାଉ, ମୁଁ ଯାଏ ଆଗେ ଗ୍ରାଇଣ୍ଡିଙ୍ଗଟା ସାରିଦିଏ, ଆଉ ତାପରେ ରୋଷେଇବାସ କରିବା। ଆଉ